ନମସ୍କାର, ଜୟ ଜଗନ୍ନାଥ। ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ ସମସ୍ତଙ୍କୁ। ତ ଯେମିତି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଅଗଷ୍ଟ 15 ତାରିଖ, ଆମ ଭାରତବର୍ଷ ପାଇଁ ଗୋଟେ ସବୁଠୁ ସ୍ମରଣୀୟ ଦିବସ। ସମସ୍ତେ ଆଜି ଏହାକୁ ବହୁତ ଭଲ ଭାବରେ ସେଲିବ୍ରେସନ୍ କରୁଛନ୍ତି। ତାଠୁ ଅଧିକ ସେଲିବ୍ରେସନ୍ କରୁଛନ୍ତି ସମସ୍ତେ ନିଜ ଡିପି, ଷ୍ଟାଟସ୍, ବାୟୋରେ ଫଟୋ, ପ୍ରାଉଡ଼ ବାଲା ଇମୋଜି, ତ୍ରିରଙ୍ଗା ପତାକା ସବୁ ଲଗେଇକି। କିନ୍ତୁ ସତରେ କ'ଣ ଆମେ ପ୍ରାଉଡ଼? ସତରେ କ'ଣ ଆମେ ଇଣ୍ଡିପେଣ୍ଡେଣ୍ଟ? ଏଇଟା କ'ଣ ଆମ ଅଖଣ୍ଡ ଭାରତ, ଯାହାର ସ୍ୱପ୍ନ କେବେ ବହୁତ ବଡ଼ ବଡ଼ ଲୋକମାନେ ଦେଖିଥିଲେ, କେବେ ଚାଣକ୍ୟ ଦେଖିଥିଲେ ଅଖଣ୍ଡ ଭାରତର ସ୍ୱପ୍ନ? ଏଇଟା କ'ଣ ସେଇ ଅଖଣ୍ଡ ଭାରତ, ଯେଉଁଠି ଗୋଟେ 6 ମାସର ଛୋଟ ଛୁଆ ସେଫ୍ ନୁହଁ, ଯେଉଁଠି ଗୋଟେ କଥା କହିପାରୁନଥିବା କୁକୁର ଗୋଟେ ସେଫ୍ ନୁହଁ, ଯେଉଁ ଗଙ୍ଗାକୁ ଆପଣମାନେ ପବିତ୍ର ଭାବିକି ଯାଉଛନ୍ତି ତାର ଦର୍ଶନ କରିବା ପାଇଁ, ତାର ପୂଜା କରିବା ପାଇଁ, ସେ ଗଙ୍ଗା ଆଜି ସେଫ୍ ନୁହଁ? ଯେଉଁ ନିଶ୍ୱାସ ଟିକେ ନେବା ପାଇଁ ଆପଣମାନେ ବଞ୍ଚିଛନ୍ତି, ଯେଉଁ ନିଶ୍ୱାସ ମାଧ୍ୟମରେ ବଞ୍ଚିଛନ୍ତି, ସେ ନିଶ୍ୱାସ ଆଜି ଯେଉଁ ଏୟାର ଆମେ ନେଉଛୁ, ସେଇଟା ବି ସୁରକ୍ଷିତ ନୁହଁ, ସିଏ ବି ପ୍ରଦୂଷଣଯୁକ୍ତ। ତାହେଲେ କେମିତି ଆମେ କହିବୁ ଯେ ଆମର ଏଇଟା ଅଖଣ୍ଡ ଭାରତ, ଏଇଟା ଆମର ସ୍ୱଚ୍ଛ ଭାରତ ବା ଆମେ ସ୍ୱାଧୀନ ଭାରତ? ଏଇଟା ଖାଲି ହାତରେ ତ୍ରିରଙ୍ଗା ପତାକା ଗୋଟେ ଦିନ ପାଇଁ ଧରିଦେଲେ ହେବନି କି ଷ୍ଟାଟସ୍ରେ କି ଡିପିରେ କି ଆପଣଙ୍କର ବାୟୋରେ ଖାଲି ଇଣ୍ଡିପେଣ୍ଡେଣ୍ଟ ଡେ ପ୍ରାଉଡ଼ ଇମୋଜି ଦେଇଦେଲେ ହେବନି। ସେଥିପାଇଁ କିଛି କରିବା ପାଇଁ ପଡ଼ିବ। ଦେଶ ପାଇଁ କିଛି ପ୍ରାଉଡ଼ ହେଲା ପରିକା କାମ କରିବା ପାଇଁ ପଡ଼ିବ, ଯାହା ଫଳରେ କି ଆପଣଙ୍କୁ ଆପଣଙ୍କ ପରିବର୍ତ୍ତେ ଆପଣ ନଥିବା ସମୟରେ ମଧ୍ୟ ଆପଣଙ୍କ ପାଇଁ ଦେଶ ଗର୍ବ କରିବ, ଦେଶର ଲୋକମାନେ ଗର୍ବ କରିବେ। ଇଏ ହେଉଛି ସେଇ ଦେଶ, ଯେଉଁ ଦେଶରେ କି ଆମ କିଛି ଗରିବ ଲୋକ ଅଛନ୍ତି, ଯେଉଁମାନେ କି ଖାଇବା ପାଇଁ ଡହଳ ବିକଳ ହୋଇଯାଉଛନ୍ତି। ଇଏ ମଧ୍ୟ ସେଇ ଦେଶ, ଯେଉଁ ଦେଶରେ ଆମର ପଲିଟିସିଆନ୍ ମାନେ ପର୍ସନାଲି ଆପଣଙ୍କର ହେଲିକପ୍ଟରରେ ପ୍ରଚାର ପ୍ରସାର କରୁଛନ୍ତି। ଏ ଦେଶରେ ପଶୁପକ୍ଷୀ ଭୁଲ କଲେ ତାଙ୍କୁ ଦଣ୍ଡ ମିଳୁଛି, କିନ୍ତୁ ମଣିଷ ଭୁଲ କଲେ ସେ ସ୍ୱାଧୀନ ହେଇକି ବୁଲୁଛି। ଯେତେବେଳେ ଗୋଟେ ପଶୁ, କିଛି ନ ଜାଣିଥିବା, କିଛି କହି ନ ପାରୁଥିବା ପଶୁ ଗୋଟେ ପିଲାକୁ କାମୁଡ଼ି ଦେଲା, ସୁପ୍ରିମକୋର୍ଟ ଅର୍ଡ଼ର ଦେଲା କ'ଣ ନା ସବୁ ଷ୍ଟ୍ରିଟ୍ ଡଗ୍କୁ ନେଇକି ଜେଲରେ ରଖ, ବନ୍ଦୀ କରିକି ଜୀବନ ସାରା ତାକୁ ବନ୍ଦୀ ରଖାଯାଉ। କିନ୍ତୁ ହଜାର ହଜାର ଲୋକକୁ ଏଠି ମର୍ଡ଼ର କରିଦିଆଯାଉଛି, ହଜାର ହଜାର ରେପ୍ କେସ୍ ହେଉଛି, ତାଙ୍କ ପାଇଁ କୌଣସି କୋର୍ଟ ନାହିଁ, କୌଣସି ସୁପ୍ରିମକୋର୍ଟ ନାହିଁ, ତାଙ୍କ ପାଇଁ କୌଣସି ଆଇନ ନାହିଁ। ଇଏ ହେଉଛି ଆମ ସ୍ୱାଧୀନ ଭାରତ। ସତେ ସମସ୍ତେ ଅପେକ୍ଷା କରିଛନ୍ତି, କେବେ ଗୋଟେ କ୍ରାଇମ୍ ହେବ, କେବେ ଗୋଟେ ମର୍ଡ଼ର ହେବ, କେବେ ଗୋଟେ ରେପ୍ ହେବ। ସମସ୍ତେ ହାତରେ ଗୋଟେ ଗୋଟେ କ୍ୟାଣ୍ଡେଲ୍ ଧରିକି ଗୋଟେ ଦିନର ପ୍ରହସନ କରିବେ, ତାପରେ ଯିଏ ଯେମିତି ଭୁଲିଯିବେ। ଆରେ, ସେଟା ଛାଡ଼ନ୍ତୁ, ଯେଉଁମାନେ ଗର୍ବର ସହିତ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, କାଲି ସକାଳୁ ଦେଖିବେ ସେଇ ତ୍ରିରଙ୍ଗା ପତାକା କାହା ପାଦ ତଳେ ପଡ଼ିଥିବ, କାହା ଗାଡ଼ିର ଚକ ତଳେ ପଡ଼ିଥିବ, କେଉଁ ରୋଡ଼ ସାଇଡ଼ରେ ପଡ଼ିଥିବ। ଗୋଟେ ଦିନର ଦେଶଭକ୍ତି ଦେଖିକି ଲାଭ କ'ଣ? ଦେଶର ଉନ୍ନତି ଚାହୁଁଛନ୍ତି, ଦେଶ ପାଇଁ କିଛି କରନ୍ତୁ, ଅନ୍ୟାୟ ବିରୋଧରେ ଲଢ଼ନ୍ତୁ। ସତ କଥା ତ ହେଲା ଏଇଆ, ଆମେ ଜାଣିପାରୁନୁ, ଆମ ଅଜାଣତରେ ଦେଶର ପରିସ୍ଥିତି ବହୁତ ଖରାପ ଅଛି। ଯେଉଁଟାକି ଆପଣଙ୍କର ସ୍ୱାଧୀନ ହେବା ପୂର୍ବରୁ ଥିଲା, ତାଠୁ ବି ଅଧିକ ଜଟିଳମୟ ଅବସ୍ଥାରେ ଆମ ଭାରତବର୍ଷ, ଯେଉଁଠି ଖାଲି ଦୁର୍ନୀତି, ଅନୀତି, ଅତ୍ୟାଚାର ସବୁକିଛି ଚାଲିଛି। ଆଉ କିଛି ଅଛନ୍ତି, ଯେଉଁମାନେ କି ଦେଶକୁ ବା ସମସ୍ତଙ୍କର ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଗୋଟେ ଭଦ୍ର ମୁଖା ପିନ୍ଧା ଅଭଦ୍ର ବ୍ୟକ୍ତି କିଛି ଅଛନ୍ତି, ଯେଉଁମାନେ କି ଦେଶକୁ ଧ୍ୱଂସ କରିବାରେ ଲାଗି ପଡ଼ିଛନ୍ତି। ନିଜ ସ୍ୱାର୍ଥ ପାଇଁ, କିଛି ପଇସା ପାଇଁ ଦେଶକୁ ବିକ୍ରି କରିବାରେ ଲାଗିଛନ୍ତି। ସେଇ ସବୁ ବିରୋଧରେ ସ୍ୱର ଉତ୍ତୋଳନ କରନ୍ତୁ। ନିଜ ଦେଶକୁ ନିଜେ ସୁରକ୍ଷା, ଆମ ଭବିଷ୍ୟତ ସବୁକିଛି ହେଲା ଆମ ହାତରେ। ତେଣୁ ଆମକୁ ଆଗକୁ ଆସିବା ପାଇଁ ପଡ଼ିବ। ଅନ୍ୟାୟ ବିରୋଧରେ ଆମକୁ ଲଢ଼େଇ କରିବା ପାଇଁ ପଡ଼ିବ। ଦେଶକୁ ସଜାଡ଼ିବା ପାଇଁ ଆମକୁ ପଡ଼ିବ। ଯଦି ମୁଁ କିଛି ଭୁଲ କହିଥାଏ, ସରି। ଜୟ ହିନ୍ଦ, ନମସ୍କାର।